ସାହେବ ମୋ ପାଖରେ ପଇସା ନାହିଁ ଦିଲ୍ଲୀ ଯିବା ପାଇଁ, ଦୟାକରି ପଦ୍ମଶ୍ରୀ ଆୱାର୍ଡ ଡାକରେ ପଠାଇ ଦିଅନ୍ତୁ। ଏହି କଥାଟି ହେଉଛି ଓଡ଼ିଶାର କାଳିଦାସ ଶ୍ରୀଯୁକ୍ତ ହଳଧର ନାଗଙ୍କ। ସେ ପଶ୍ଚିମ ଓଡ଼ିଶାର ଶାନ୍ ଆଉ ଓଡ଼ିଶାର ମାନ ଲୋକକବି ଭାବେ ପରିଚିତ। ତାଙ୍କ ଜୀବନର କାହାଣୀ ଅତି କଷ୍ଟକର ଆଉ ଦୟନୀୟ। ଶ୍ରୀଯୁକ୍ତ ହଳଧର ନାଗ ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲାର ଗୋଟିଏ ଗ୍ରାମରେ 1950 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆର୍ଥିକ ଅଭାବରୁ ତୃତୀୟ କ୍ଲାସ ଅଧରୁ ପାଠପଢ଼ା ଛାଡ଼ି ଗୋଟିଏ ହୋଟେଲରେ କପ୍ ପ୍ଲେଟ୍ ଧୋଇ ଚଳୁଥିଲେ। କିନ୍ତୁ ମନରେ ଥିଲା ଅସୀମ ଆଶା ଆଉ ବିଶ୍ୱାସ, ମୁଁ କେମିତି କବିଟିଏ ହେବି। ଏବଂ ଧୀରେ ଧୀରେ ଲେଖିବା ଆରମ୍ଭ କରିଥିଲେ, ସେ ପୁଣି ନିଜ ଭାଷା ସମ୍ବଲପୁରୀ କୋଶଳ ଭାଷାରେ। ଆଜି ତାଙ୍କ ଲେଖା ଆମେରିକାର ବିଶ୍ୱବିଦ୍ୟାଳୟରେ PhD ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି। 2016 ମସିହାରେ ପଦ୍ମଶ୍ରୀ ଆୱାର୍ଡରେ ନିବେଦିତ ହୋଇ ରାଷ୍ଟ୍ରପତି ଭବନ ତଳେ ପହଞ୍ଚିଲେ। ତାଙ୍କ ପାଦରେ ନା ଥିଲା ଚପଲ, ନା ଦେହରେ ଥିଲା ବସ୍ତ୍ର, ବାସ୍ ପୁରା ଦେଶୀ ଓଡ଼ିଆ ହିସାବରେ ବେକରେ ଗୋଟେ ଗାମୁଛା ପକାଇ ଯାଇଥିଲେ ଏବଂ ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ଆୱାର୍ଡ ଗ୍ରହଣ କରି ପୁରା ଭାରତରେ ପରିଚିତ ହୋଇଗଲେ। ଏହିଭଳି କବିମାନଙ୍କୁ ପୁରା ଦିଲ୍ ସେ ସାଲୁଟ୍।